ଏଇଟା ହେଉଛି ବର୍ଷା ଦିନିଆ କାକୁଡ଼ି, କିରଣର ରେନି ସ୍ପେଶାଲ। ବିହନଟା ଭଲ ଅଛି। ଗଛକୁ ଦେଖୁଛନ୍ତି, ଏଠି ସବୁ ଜାଲ ଲାଗିଛି, ରଞ୍ଜା ଦିଆଯାଇଛି। ସବୁ 10 ଫୁଟରେ, 8 ଫୁଟ 9 ଫୁଟରେ ଗୋଟେ ଶୁଳା ପୋତା ହେଇଛି, ବାଉଁଶ ତା ଦେହରେ ଜାଲ ଛନ୍ଦା ହେଇଛି। ଜାଲକୁ ଏ ଗଛ ଗୁଡ଼ାକ ସବୁ ଚଢ଼ା ହେଇଛି। ଦେଖନ୍ତୁ କେମିତି ଗଛର କଣ୍ଡିସନ୍ କେମିତି ଅଛି। ଇଏ 25 ଦିନର ଗଛ ହେଲା। ପାଖାପାଖି ଗଛ ଗୁଡ଼ାକ 4 ଫୁଟ 5 ଫୁଟ ହାଇଟ୍ ହେଇଗଲାଣି। ମୂଳରେ ବି ଅଣ୍ଡିରା ଫୁଲ ଆସିଗଲାଣି ସବୁ। ଦେଖନ୍ତୁ, ଜୁମ୍ କରି ଦେଖାଉଛି, ଅଣ୍ଡିରା ଫୁଲ ସବୁ ଆସିଗଲାଣି। ଇଏ ପାଖାପାଖି 70 ଡିସିମିଲ୍ ବିଲ ଲାଗିଛି ଏଠି। ये पॉलीथिन मल्चिंग सिस्टम कराई। ये भोर समय वीडियो कराई, कारण क्लाइमेट टे मेघुआ मेघुआ रोचे।